ଆସନ୍ତି ଦୁଇ ବର୍ଷ ଆମ ଟିକେ ତାଙ୍କର ପ୍ରିୟ ଭାଇ ମୋତେ ମଧ୍ୟ ଖୁସି ଲାଗେ ଯେତେବେଳେ ଗେଷ୍ଟ କିଏ ଆସୁଛି ମୋତେ ଭାଇ ଶୁଣି ବହୁତ ଧନ୍ୟବାଦ ଯାହାକି ଦିଗ୍ପଶୀ ଗ୍ରାମ ପଞ୍ଚାୟତର ମାନନୀୟ ସରପଞ୍ଚ ଜଣେ ଶାନ୍ତ ସରଳ ନିଆରା ମଣିଷ ଅଛନ୍ତି ଆମ ମଞ୍ଚରେ ଶ୍ରୀଯୁକ୍ତ ସାହେବ ଶେଖର ମାଝୀ ସମାଜସେବୀ ତଥା ପୂର୍ବତନ ପିଏସ ମେମ୍ବର ସାହେବ ମାଝୀ ଭାଇଙ୍କୁ ଆମେ ଜୋରଦାର ତାଳିରେ ସ୍ୱାଗତ କରିବା ମାଝୀ ମହୋଦୟ ତାଙ୍କୁ ଆମେ ବ୍ୟାଚ ଦେଇ ସମ୍ମାନିତ କରିବା ବହୁତ ଧନ୍ୟବାଦ ଆମ ଗଣ ଅଛନ୍ତି ଶ୍ରୀମତୀ ପାର୍ବତୀ ହୋ ପୂର୍ବତନ ସରପଞ୍ଚ ରାଇଡି ଆଜିପି ପାର୍ବତୀ ମାନ ଚେୟାରମ୍ୟାନ ସାହାରପଡ଼ା ଆମ ସମସ୍ତଙ୍କର ପ୍ରିୟ ଜଣେ ମହାନ ନାରୀ ନେତ୍ରୀ ବିଜୁ ଜନତା ଦଳର ଜଣେ ମହାନ ଲିଡର କିରଣ ବାଲା ମ୍ୟାଡାମଙ୍କୁ ଆମେ ସମ୍ମାନିତ କରିବା କିରଣ ବାଲା ମ୍ୟାଡାମ ପୂର୍ବରୁ ମଧ୍ୟ ଆମ ମଞ୍ଚରେ ଯୋଡ଼ିଥିଲେ ଆମେ ସାଙ୍ଗ ହୋଇ ଡ୍ୟାନ୍ସ ମଧ୍ୟ କରିଛୁ ମ୍ୟାଡାମଙ୍କ ସହିତ ସେଭଳି ଜଣେ ମହାନ ନାରୀ ନେତ୍ରୀଙ୍କୁ ଆମେ ପାଇଛୁ ଜୋରଦାର ତାଳି କିରଣ ବାଲା ମ୍ୟାଡାମଙ୍କ ପାଇଁ ସୁରେନ୍ଦ୍ରନାଥ ମହାନ୍ତ ସାର୍ଙ୍କୁ ଆମେ ସମ୍ମାନିତ କରିବା ବ୍ୟାସ ଦେଇ ଆମ ଅଞ୍ଚଳରେ ଜୋରଦାର ତାଳି ତାଳି ଆମେ କଞ୍ଜୁସି ନାହିଁ ଆପଣମାନଙ୍କ କର ତାଳି ଆମ ସମସ୍ତଙ୍କୁ ଉତ୍ସାହିତ କରିଥାଏ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ମାଝୀ ଗେଷ୍ଟିହା ସମାଜସେବୀ ପୁରୁଷୋତ୍ତମ ମାଝୀ ସାର୍ଙ୍କୁ ଆମେ ବ୍ୟାସ ଦେଇ ସମ୍ମାନିତ କରିବା ଆମ ଅଞ୍ଚଳରେ ଜୋରଦାର କରିଥାଳି ପ୍ଲିଜ୍ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ମହୋଦୟଙ୍କୁ ଆମେ ଚିର ପରିଚିତ ବ୍ୟକ୍ତିତ୍ୱ ମଞ୍ଚରେ ଯିଏ ଅଲଗା ନିଆରା ଜଣାଯାଆନ୍ତି ଶାନ୍ତ ସରଳ ବିଧାୟକ କିନ୍ତୁ ବିଧାନସଭାରେ ହେଉ କିମ୍ବା ଜିଲ୍ଲା କାର୍ଯ୍ୟାଳୟରେ ହେଉ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯାହାଙ୍କର ଉପସ୍ଥିତି ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କର ଉପସ୍ଥିତି ପୂର୍ବତନ ସରପଞ୍ଚ ଧୀରବାବୁଙ୍କୁ ଆମେ ସମ୍ମାନିତ କରିବା ବୀରବାବୁଙ୍କୁ ଆମେ ସମ୍ମାନିତ କରିବା ଜୋରଦାର ତାଳି ଦେଇ ପ୍ଲିଜ୍ ବହୁତ ଧନ୍ୟବାଦ ଏସଡିସି କେନ୍ଦୁଝର ପାଇଁ ମଣ୍ଟୁ ଭାଇଙ୍କର ମଧ୍ୟ ବହୁତ ବଡ଼ ଅବଦାନ ଝାରକାଣୀ ବେଡ଼ା ଗ୍ରାମର ୱାର୍ଡ ମେମ୍ବର ମହୋଦୟଙ୍କୁ ଆମେ ସମ୍ମାନିତ କରିବା ବ୍ୟାସ ଦେଇକି ୱାର୍ଡ ମେମ୍ବର ମ୍ୟାଡ଼ାମ ଟିକେ ଛିଡ଼ା ହେଇଥିଲେ ଛୁଆମାନେ ଜାଣିପାରିବେ ନାହିଁ ମ୍ୟାଡ଼ାମଙ୍କୁ ଆମେ ବ୍ୟାସ ଦେଇ ସମ୍ମାନିତ କରିବା ସ୍ଥାନୀୟ ସ୍କୁଲର ପିଲାମାନେ ସହଯୋଗ କରିଛନ୍ତି ଲେଡ଼ିଜ ଭଲେଣ୍ଟିୟର ଭାବରେ ଆଜିର ଏହି ବିରାଟ କାର୍ଯ୍ୟକ୍ରମ ଆମର ପ୍ରିୟ ବିଧାୟକ ଜଣେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ପ୍ରଧାନପଡ଼ାର ଜଣେ ବିଶିଷ୍ଟ ସମାଜସେବୀ ଧନେଶ୍ୱର ବାବୁଙ୍କୁ ଆମେ ବ୍ୟାସ ଦେଇ ସମ୍ମାନିତ କରିବା ଧନେଶ୍ୱର ବାବୁଙ୍କୁ ବ୍ୟାସ ଦେଇ ସମ୍ମାନିତ କରିବା ଏବଂ ମୋର ପ୍ରିୟ ଭଉଣୀ ଝିଆରୀମାନଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଦେଇକି ସର୍ବପ୍ରଥମେ ଚିଫ୍ ଗେଷ୍ଟଙ୍କୁ ୱେଲକମ୍ କରିବା ଏହା ଝାରକାଣୀ ବେଡ଼ା ହେଉଛି ଅତିଥିମାନଙ୍କୁ ସମ୍ମାନ ଦେଇ ଜାଣେ ଭଲ ପାଇ ଜାଣେ ଅତିଥି ଦେବ ଭବ ଭାରତର ମହାନୀୟ ପରମ୍ପରା ସଂସ୍କୃତରେ ଗୋଟିଏ ପଦ ଅଛି ଅତିଥି ଦେବ ଭବ ଆମର ପ୍ରିୟ ବିଧାୟକ ମୋଟୁ ଭାଇଙ୍କ ଯାହାଙ୍କ ବିଷୟରେ ପଦେ କହିଲେ ମୋତେ ଲାଗେ ବହୁତ ବଡ଼ ସାହିତ୍ୟ ଲେଖିଲା ଭଳି ଆମର ପ୍ରିୟ ଏମଏଲଏ ସେଭେନ୍ ଯିଏ ଆମମାନଙ୍କର ସୁଖ ଦୁଃଖ ପାଇଁ ଜଣାଯାଆନ୍ତି ପୂର୍ବତନ ଭାଇସ୍ ଚେୟାରମ୍ୟାନ କିରଣ ବାଳା ମ୍ୟାଡାମଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ୱେଲକମ୍ କରିବା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର କରିଥାଳି କିରଣ ବାଳା ମ୍ୟାଡାମଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ୱେଲକମ୍ କରିବା ବହୁତ ଧନ୍ୟବାଦ ବିଶାଳ ଏହି ପ୍ରତିଯୋଗିତା ପୂର୍ବତନ ସରପଞ୍ଚ ରାଇଡିଆ ଗ୍ରାମ ପଞ୍ଚାୟତ ଆମ ଗଣରେ ଅଛନ୍ତି ପାର୍ବତୀ ହୋ ମ୍ୟାଡାମଙ୍କୁ ଆମେ ସମ୍ମାନିତ କରିବା ପ୍ଲିଜ୍ ଜୋରଦାର ତାଳି ପାର୍ବତୀ ମ୍ୟାଡାମଙ୍କ ପାଇଁ ବର୍ତ୍ତମାନର ସରପଞ୍ଚ ବିଜୁ ଭାଇଙ୍କୁ ଆମେ ୱେଲକମ୍ କରିବା ପୁଷ୍ପଗୁଚ୍ଛ ଦେଇ ବିଜୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରିଥାଳି ପୁଷ୍ପଗୁଚ୍ଛ ପ୍ରଦାନ କରିବା ବହୁତ ଧନ୍ୟବାଦ ମାନନୀୟ ସରପଞ୍ଚ ମହୋଦୟ ମହାନ ଅତିଥିଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆମ ଗଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବର୍ତ୍ତମାନର ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର ମାଝୀ ଭାଇଙ୍କ ପାଇଁ ଗୋଟେ ଜୋରଦାର କରିଥାଳି ସୁରେନ୍ଦ୍ର ଭାଇଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଦେଇ ୱେଲକମ୍ କରିବା ହେଇଗଲା ବିଜୁ ଭାଇ ହେଇଗଲା ଆଉ ମଣ୍ଟୁ ଭାଇ ମୁଁ ଜାଣିପାରିଲି ଆଉ ନାଇଁ ହେଇଗଲା ବହୁତ ବହୁତ ଧନ୍ୟବାଦ ସୁନ୍ଦର ଏହି ପରିବେଶରେ ଆମେ ଯୋଡ଼ିଛୁ ପ୍ରିୟ
ঝাড়খানি বেড়া পাই মন্টু ভাইঙ্কর দরদ অনেক পূর্ব দুই বর্ষ তাঁকর শারীরিক সুস্থতা এবং কিছু সামূহিক কার্য পাই হুয়েত কথা দিয়ে কথা রখিপারে না কিন্তু তাঁকর প্রতিনিধি ভাইস চেয়ারম্যান ম্যাডাম আসলে চেয়ারম্যান আসলে এবং ঝুঁকুড়া ব্লকর পূর্বতন অধ্যক্ষ সুশান্ত ভাই আসলে এ কেবল সম্ভব হয়েছিল মন্টু ভাইঙ্কর নির্দেশ ক্রমে তেমন সভাকে সবুলে ঝাড়খানা বেড়া পাই ভাল পাইবা দিয়েছেন মন্টু ভাই নিজে ন আসিপারে তাঁকর সাথী মানুষ পঠাইছেন কেমিটি সে টুর্নামেন্টর ভাল যে লোকপ্রিয়তা অছি তাহা অক্ষুণ্ণ রহু তো বহুত বহুত ধন্যবাদ শ্রীযুক্ত জগন্নাথ নায়ক মন্টু নায়ক মহোদয় যাঙ্কর উপস্থিতি হি আজি রাইডিয়া পঞ্চায়েত পাই নুহে পুরা সাহারপড়া ব্লক এবং পাটনা ব্লক পাই গোটিয়ে উদাহরণ সূচি করে পারছি ভাল পাইবার গোটিয়ে নিয়ারা উদাহরণ সূচি।